ପରିବାରଚନ କେତେ ପ୍ରସ୍ତୁତ ଆପଣଙ୍କ ଦଳ ଆପଣ ଦେଖନ୍ତୁ ଝାରସୁଗୁଡ଼ା ହେଉଛି ବିଜୁ ଜନତା ଦଳର ଆପଣ ଗୋଟେ ହବ୍ ଆମର ଇକୋନୋମିକାଲ ହବ୍ ଏଠି ନବବାବୁ ବହୁତ କାମ କରିଛନ୍ତି ସ୍ୱର୍ଗତ ନବ ଦାସଙ୍କ ପ୍ରତି ଲୋକଙ୍କ ରାସ୍ତା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ପ୍ରତି ଲୋକଙ୍କ ରାସ୍ତା ରହିଛି ଏଠି ଝାରସୁଗୁଡ଼ା ଆପଣ ଯେଉଁଠିକି ଯିବେ ନବୀନ ପଟ୍ଟନାୟକ ବିକାଶର ନାରା ଉଡ଼ୁଛି ନବ ଦାସଙ୍କର ସ୍ୱର୍ଗତ ନବ ଦାସଙ୍କର ନାରା ଉଡ଼ୁଛି ବହୁତ କାମ କରିଛନ୍ତି ସ୍ୱର୍ଗତ ନବ ଦାସ ତାଙ୍କ ଝିଅ ଦୀପାଲି ଦାସଙ୍କୁ ଲୋକ ଆଶୀର୍ବାଦ କରିବେ ଆଗାମୀ ଦିନରେ ଆମ ରେକର୍ଡ଼ ସଂଖ୍ୟାରେ ଭୋଟରେ ଦୀପାଲି ଦାସ ବିଜୟୀ ହେବେ କେତେ ସଂଖ୍ୟାରେ କେତେ ସଂଖ୍ୟାରେ କହିବୁ କହିହେବନି ରେକର୍ଡ଼ ସଂଖ୍ୟାରେ ଭୋଟରେ ଆମେ ବିଜୟୀ ହେବୁ ଲୋକମାନେ କ'ଣ ଆପଣ ଆଶା ରଖିଛନ୍ତି କ'ଣ କହୁଛନ୍ତି ଆପଣ ଆମେ ଯେଉଁଠିକି ବି ଯାଉଛୁ ସ୍ୱର୍ଗତ ନବ ଦାସଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ଭଲ ପାଇବା ଅଛି ଦୀପାଲି ଦାସଙ୍କୁ ଲୋକେ ଆଶୀର୍ବାଦ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରି ଆମେ ରେକର୍ଡ଼ ସଂଖ୍ୟକ ଭୋଟରେ ଆଗାମୀ ଦିନରେ ଆମେ ଏହି ଉପନିର୍ବାଚନରେ ବିଜୟୀ ହେବୁ।